ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜି ମୁଁ କ'ଣ କରୁଛି ଦେଖିବା। ତ ଘରେ ତ ସବୁବେଳେ କାମ ଥାଏ, କିନ୍ତୁ ଆଜି ଟିକେ ବେଶୀ କାମ ଅଛି। ଆଉ ତା ଭିତରେ ବି ମୁଁ କେମିତି ମୋ ପୁଅକୁ ମୁଁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛି, ତା ସାଙ୍ଗରେ ତାକୁ ପାଠ ପଢ଼ାଉଛି, ସେଇଟା ଚାଲନ୍ତୁ ଦେଖିବା। କାହିଁକିନା ନାରୀ ଜୀବନରେ ଆମର ସବୁବେଳେ କିଛି ନା କିଛି କାମ ଆମର ଲାଗି ରହିଥାଏ। ଆଉ ଘରେ ରହିଲେ ସାଧାରଣତଃ ହାଉସ୍ ୱାଇଫ୍ ମାନଙ୍କର କାମ ତ ବେଶୀ ହିଁ ଥାଏ। ଘରେ ଛୋଟ ମୋଟ କାମ ଯାହା ବି ଅଛି ଆମେ ସବୁ କାମ କରନ୍ତି, ତ ତା ଭିତରେ କେମିତି ଆମେ ଯଦି ଛୋଟ ଛୁଆ ଥିବ ମ୍ୟାନେଜ୍ କରନ୍ତି, ବା ଘରେ ଯେଉଁ ଅନ୍ୟାନ୍ୟ ଲୋକମାନେ ଥିବେ ତାଙ୍କୁ ଆମେ କେମିତି ମ୍ୟାନେଜ୍ କରନ୍ତି, ଚାଲନ୍ତୁ ଆମେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଇଏ ହେଉଛି ମୋର ପୁଅ। ତ ଆପଣମାନଙ୍କୁ ମୋ ପୁଅ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାନ୍ତୁ। ଆଉ ସିଏ ତାକୁ ବହୁତ ସାରା ବ୍ଲେସିଂ କରନ୍ତୁ, ଯେମିତି ସିଏ ବହୁତ ଭଲ ମଣିଷ ହଉ। ଏଇଠି ମୋ ବର୍ତ୍ତମାନ ମୋ କାମ ଷ୍ଟାର୍ଟ ହେଇଯାଇଛି, ତ ମୁଁ ଏସି ସଫା କରୁଛି। ତ ସର୍ଭିସିଂ ତ ହେବ, ଯେହେତୁ ବର୍ଷା ଦିନ ହେଇଗଲାଣି, ଥଣ୍ଡା ଟିକେ ଲାଗୁଛି, ତ ଏସିର ଦରକାର ପଡ଼ୁନି। କିନ୍ତୁ ମୁଁ ତାକୁ ଟିକେ ଖାଲି କ୍ଲିନ୍ ଖାଲି ସଫା କରିଦେଉଛି। ଚାଲନ୍ତୁ ଦେଖନ୍ତୁ ଆଉ କ'ଣ ଆଗକୁ ହେଉଛି। ଫ୍ରେଣ୍ଡସ୍ ମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅଛି ତା ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରିଜ୍ରେ ଫ୍ରେଣ୍ଡସ୍ ମାନେ ବହୁତ ସାରା ଆଇସ୍ ହେଇଯାଇଛି ବର୍ତ୍ତମାନ। ଫ୍ରିଜ୍କୁ ମୁଁ କ୍ଲିନ୍ କରୁଛି, ତ ରୋଷେଇ ବି ସରିଗଲାଣି, ଆଉ ଯାହା କାମ ଥିଲା ସେ ମଧ୍ୟ ସରିଗଲାଣି। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି, ତ ଖାଲି ଫ୍ରିଜ୍ରୁ ଆଇସ୍ କ୍ଲିନ୍ କରିସାରିଲା ପରେ ଫ୍ରିଜ୍କୁ ଭଲ ଭାବରେ ପୋଛିଦେବି, ତାପରେ କାମ ସରିଯିବ। ଆଉ ତାପରେ କିଛି ଟାଇମ୍ ଟିକେ ବସିକି ରେଷ୍ଟ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ପୁଅର ପାଠ ପଢ଼ି ଚାଲିଛି, ସେଇ ରେଷ୍ଟ କରୁଥିଲି, ତା ଭିତରେ ପୁଅ କହିଲେ ଟିକେ ପାଠ ପଢ଼ିଦେ, କାହିଁକି ନା ତାର ଏକ୍ଜାମ୍ ଅଛି। WETWET NET JET HEN